ସାଙ୍ଗମାନେ, ଭାଇ ଆସିଛି ଘରକୁ ତ ସେଇ ପାଇଁ ମୋ ଗୋଡ ଆଉ କଣ ଘରେ ଟିକୁଛି? ଯେମିତି ଭାଇ ଡାକିଦେଲା ମାର୍କେଟ ଯିବା, I I, ମୁଁ ସାଙ୍ଗେ ସାଙ୍ଗେ ଚାଲିଗଲି ଧାଇଁ ଧାଇଁ। ସିଧା ଯାଇ ଗହଣା ଦୋକାନରେ ପହଞ୍ଚିଗଲି। ଭାବିଥିଲି ଭାଇ ପକେଟରୁ ଆଜି ମୋଟା ରକମରେ ଝଡେଇବି। ହେଲେ ଭାଇ କଣ କଲା ଜାଣିଛନ୍ତି? ମଉସାଙ୍କ ସହିତ ଦେଖା କରିକି ଘରକୁ ନେଇ ଆସିଲା। ଘରକୁ ଆସି ଏ ଗେଟ୍ ଖୋଲା ଖୋଲି ଦାୟିତ୍ୱଟା ଇୟସ ମୁଣ୍ଡରେ ଲଦିଦେଲି। ଆଉ ତାପରେ ପୁରା ଦୁର୍ଗା ମାଙ୍କ ରୂପଟା ଧାରଣ କଲି, 100 ସ୍ପିଡର ହାତଟାକୁ ଚଲେଇଲି। ଆକ୍ଚୁଆଲି ମାର୍କେଟରୁ ଆସିଲା ବେଳକୁ ଟିକେ ଲେଟ୍ ହୋଇଯାଇଥିଲା ଆଉ ୟୋସକୁ ଏପଟେ ବହୁତ ଜୋର ଭୋକ ଲାଗିଲାନି। ସେଇ ପାଇଁ ତାକୁ ଜଲ୍ଦି ଜଲ୍ଦି ବାଢିଦେଲି। ଯେହେତୁ ୟୋସର ପଞ୍ଚୁକ ସରିନି, ତେଣୁ ଖାଲି ଛାଡଖାଇର ଭିଡିଓ ଗୁଡାକ ମୋବାଇଲରେ ଦେଖୁଥିବା ଆଉ ଡାଲି ଭାତ ଖାଉଥିବା, ଆଉ କଣ କରିବା? ତାପରେ ମୋର ଏଇ ତିନି ଚଶମିଶ ବଡିଗାର୍ଡ କୁ ନେଇ ଆଉ ମୁଁ ଏକା ହିରୋଇନ ଯାଇ ସିଧା ପହଞ୍ଚି ଗଲୁ ବାପ ଘର ଅଭିମୁଖେ। ଆମେ ଆମ ଘରକୁ ଗଲୁ, ଲିପୁନ ତା ଘରକୁ ଗଲା। ଆଉ ଏଠି ଦେଖନ୍ତୁ, ମୋ ବୋଉ ବାପ ଘରୁ କେତେ ମାଛ ଆସିଛି। ମୁଁ ତ ଖାଇପାରିବିନି, ଖାଲି ଦେଖୁଥିବି। ଆଉ ଏ ମାଛର ନାଁ କିଏ କିଏ ଜାଣିଛ, କମେଣ୍ଟରେ ନିଶ୍ଚୟ କହିବ। ଚାଲନ୍ତୁ ଟିକେ ଆଖି ବୁଲେଇ ଆଣିବା ମୋ ବୋଉ ବଗିଚା ଆଡେ। ମୋ ବୋଉ ବଗିଚାରେ କଣ ଲଗେଇଛି ଦେଖନ୍ତୁ ସାଙ୍ଗମାନେ। କେତେ କଞ୍ଚା ଲଙ୍କା, କେତେ ମଣ୍ଡା ଫୁଲ, ମାନେ ଭର୍ତ୍ତି କରିଦେଇଛି। ମୁଁ ସିନା ସେଠି କିଛି ଖାଇପାରିବିନି, କିନ୍ତୁ ବୁଲି ତ ପାରିବି ନା? ତ ଉପର ଓଳି I, ମୁଁ, ବୋଉ ସବୁ ଚାଲିଲେ ବୁଲିବା ପାଇଁ। ତାପରେ ସେଠି ଟିକେ ଖଟି କରିସାରିଲା ପରେ ସିଧା ଚାଲିଲୁ ଭାଇ ଭଉଣୀ ମାର୍କେଟ। ଇଂରାଜୀରେ ଏଇ ଫଳଟିକୁ କଣ କୁହନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ମୋ ଭାଇ କି ଦେଖନ୍ତୁ, ନିଜେ ଛଣା ଛୁଣି ଖାଇବ ବୋଲି ମତେ ଗୋଟେ କୁରକୁରି ଆଣିକି ଧରେଇ ଦେଇଛି। କୁଆଡେ ମୋ ମନ ଦୁଃଖ ହବ, ଭାବିଲା ମୁଁ ଛୋଟ ଛୁଆ ଆଉ କୁରକୁରି ଖାଇକି ବୁଝିଯିବି। ଏଇଠି ଆପଣ ମାନଙ୍କୁ ବାଏ କହିଲି ଆଉ ମୋ ଭିଡିଓକୁ ସବସ୍କ୍ରାଇବ କରିବେ ବୋଲି ଆଶା ରଖିଲି। ଜୟ ଜଗନ୍ନାଥ।